ତଳେ ମୁଁ ଛେଳି ଦୋକାନ ଦେଇଛି ବା। ଆଉ କେତେ ଲେଖା ଦରମା ଦଉଛି? କେତେ ଛେଳି ମୁଁ ଆଣି ବିକ୍ରି କରୁଛି, ଦରମା କଣ ଦବ କାଟିକି? ଆରେ ଅଜା କୋଉ ଘରର ଅଜା ଜେଜେ କେତେ ବଡ ଲୋକ, ହଁ ତୁ ତା ନାତି ଯାଇକି ଛେଳି କାଟୁଛୁ। ଆଉ ହଁ ଖାସୁ କରୁଛି, ଛେଳି ଖାସୁ କରୁଛି। ପଠାଣ। ଆଉ ମୋ ନାଁ କଣ ଜାଣିଛୁ କି ନାଇଁ? ମୋ ନାଁ କଣ ଜାଣିଛୁ କି ନାଇଁ? କଣ? ହାଜିବୁଲ୍ଲା ହାଜମଲା ଖାନ। ହାଜମଲା ଖାଉ ହଁ କି? ହାଜମଲା କାହିଁକି ଖାଉ? ଆରେ ହାଜମଲା ଖାଏନି, ମୋ ନାଁ ହାଜମଲା ଖାନ। ତୋ ନାଁ ହାଜିଲା? ହଁ ହାଜମଲା ବଦଳି ଦେଇଛୁ? ହଁ। ଯା ଯା ବାହାର ବାହାର ଯା ଯା। ଏଇଟା ଦାଢିଟା ଭଲ ଲାଗୁଛି ଦେଖିଲୁ, ଦାଢିଟା ଭଲ ଲାଗୁଛି। ହେ? ତୋର ଏମିତି ତୋର ନିଶ ବାହାଇ ଉଠିଛି, ମତେ କଣ କହୁଛୁ? ମୋ ନିଶ ମୋର ବୁଢୀ ହେଲେଣି, ମୋର ଟିକେ ଉଠୁଛି। ବୁଢୀ ହେଲୁ ନା, ମୋର ସେମିତି ଟୋକାଟା ସେମିତି ଟିକେ ମୁଁ ପଠାଣ ଭଳିଆ ଦାଢିଟା ମୋ ଉଠିଛି ବୋଉ ଆଉ। ଟିକେ କାଟି ଦଉଛି। ହଁ ଆଉ ତୁ ପୁଅ ପିଲାଟା ନିଶ ଆଉ ମୁଁ ବା ଛେଳି କାଟୁଛି, ମୁଁ ସେଇଥିପାଇଁ ରଖିଛି। ତାକୁ ନ ରଖିଲେ କଣ ଛେଳି କାଟିବୁ ନା ଯୋଉମାନେ ଛେଳି କାଟୁଛନ୍ତି ଦେଖିବୁ ତାଙ୍କର ଟିକେ ଏଇଠି ଥିବ ଛେଳି ତାକୁ ନିଶ ଦବ। ଦାଢି, ଯେମିତି ଟିକେ ତଳେ ଟିକେ ଛେଳି ଭଳିଆ ଏଇଠି ତଳେ ଟିକେ ଥିବ। ଦାଢି ବା ପଠାଣ ରଖନ୍ତି। ଆଉ ମୁଁ ଆଉ କଣ କି? ତୁ କଣ ପଠାଣ? ହଁ ବା ହେଇଯାଇଛି ପଠାଣ, ମୁଁ ହେଇଯାଇଛି ହାଜମଲା ଖାନ। ସେ ପଠାଣ ଦୀକ୍ଷା ନେଇଯାଇଛି। ହାଜିବୁଲ୍ଲା ହାଜମଲା ଖାନ। ଆଉ କିଛି ଖାଆନ୍ତିନି? ନା ସଲାମ ଆଲାଇକୁମ। ସଦା ମାରନ୍ତି ଯୋଉ। हाँ बस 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 या अल्लाह हबीबी या वाई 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 वाई